ଯାହାର ହାତ ଅଛି ୟାଙ୍କ ଦ୍ୱାରା ହିଁ କୌଣସି ବସ୍ତି ଆଜି ପର୍ଯ୍ୟନ୍ତ ଭାଙ୍ଗିନି କି ଭାଙ୍ଗିବ ନାହିଁ। ତେଣୁ ବଡ଼ ସୌଭାଗ୍ୟର କଥା, ଆଜି ହଠାତ୍ ପ୍ରମିଳା ମ୍ୟାଡ଼ାମ ଆସି ପହଞ୍ଚିଲେ। ଏଇ 4-5 ଦିନ ତଳେ ଆମେ ଯାଇଥିଲୁ, ର୍ୟାଲି ଥିଲା ମାଷ୍ଟର କ୍ୟାଣ୍ଟିନରେ, ତାଙ୍କର ହଜାର ହଜାର ଲୋକ ଆସି ପହଞ୍ଚିଥିଲେ। ଯେଉଁ ସରକାରକୁ ଆମ ଦାବି, ଆମେ କେମିତି ସୁରକ୍ଷାରେ ରହିବା, ଉଚିତ ଘର ଖଣ୍ଡେ କରିବା, ଠିକ ଜାଗା ଖଣ୍ଡେ ମିଳିବ। ଛୋଟ ଛୋଟ ଜାଗା ଦଉଛନ୍ତି, କେମିତି ଆମକୁ 2 ବଖରା ଘର ହେଇପାରିବ, ଲାଟ୍ରିନ୍ ବାଥରୁମ୍ ହେଇପାରିବ, ସେଇ ରକମର ଜାଗା ଖଣ୍ଡେ ଦେଲେ ଆମେ ଖୁସି ରହିବା। ଯୋଉ 12 ଫୁଟ 20 ଫୁଟ ଭିତରେ ଯେମିତି ଆମେ ଚଳିପାରିବା ନାହିଁ, ତେଣୁ ତାର ସଂଘର୍ଷ କରିବା ପାଇଁ ପ୍ରମିଳା ମ୍ୟାଡ଼ାମ ଆମ ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଯାହା ହଉ ପ୍ରମିଳା ମ୍ୟାଡ଼ାମ ଆମ ଗଣରେ ଆସି ଉପସ୍ଥିତ, ଆପଣମାନଙ୍କୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆପଣ ଟିକେ ଲୋକମାନଙ୍କୁ ସଜାଗ କରିଦିଅନ୍ତୁ, କେମିତି ଆମେ ଖୁସିରେ ରହିବା, ଶାନ୍ତିରେ ରହିବା ଏବଂ କର୍ମ ଠାରୁ ଯୋଉଠି ଆମେ ରହିବା ସେଇ ବାସସ୍ଥାନକୁ ସୁଚାରୁ ରୂପେ ସରକାର ଆମକୁ ପ୍ରଦାନ କରିବେ, ସେ ବିଷୟରେ ଆମ ଲୋକମାନେ ଟିକେ କୁହନ୍ତୁ। ପଣ୍ଡାକୁଦିଆ ବସ୍ତିର ସାଥୀ ସଭାପତି, ସମ୍ପାଦକ, କାର୍ଯ୍ୟକାରୀ କମିଟି ସଦସ୍ୟ, ଉପସ୍ଥିତ ସମସ୍ତ ଭାଇ ମା ମାନଙ୍କୁ ମୁଁ ମୋର ସଂଗଠନ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ମୋତେ ବହୁତ ଖୁସି ଲାଗିଲା ଯେ କି ବହୁ ବର୍ଷ ପରେ ଆପଣଙ୍କ ସହିତ ବସିଛି। ମୁଁ ଏଠି ଆସିଥିଲି ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଆପଣଙ୍କ କମିଟିରେ ଆଲୋଚନା କରିବା ପାଇଁ। ମୁଁ ଯେତେବେଳେ ଏଠି ଆସିକି ଅଚାନକ ଦେଖିଲି ଯେ ଏଠି ମହିଳାମାନେ ବସିଛନ୍ତି, ମୁଁ ପ୍ରଥମ ଥର ଦେଖିଲି, ହୁଏତ ମୁଁ ଭୁଲ ହେଇପାରେ। ଆପଣମାନେ ମନେ ପକାନ୍ତୁ, ଏଇ ବସ୍ତିକୁ ଭାଙ୍ଗି ଦେଇ ସାରନ୍ତାନି କୋଉ ଦିନ ଥରେ। ଏଠି ଆଚାର୍ଯ୍ୟ ବାବୁ ଥିଲେ, ଆମର ଦୀପୁ ଆଜି ଚାଲିଗଲା ଆକ୍ସିଡେଣ୍ଟରେ। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କର, ଆପଣମାନଙ୍କର ଭାଇ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଠି ଆମେ ପୁରା ବସିଲେ, ଧାରଣାରେ ବସିଲେ, ଗାଡ଼ିକୁ ଛାଡ଼ିଲେ ନାହିଁ। ମନେ ପଡ଼ୁଛି ନା ନାଇଁ ଆପଣମାନଙ୍କର? ତ ଆଜି ଏଠି ରାସ୍ତା ନଥିଲା, ଏଇ ରାସ୍ତାରେ ଆମେ ସେଠି ବନ୍ଦ କରିଦେଲେ। ଆମକୁ କାନ୍ଦିବାକୁ ପଡ଼ିବନି, ସଂଗ୍ରାମ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଏଠି ଆମେ ଲଢ଼େଇ କରିକି ଆଜି ବସ୍ତିରେ ରହିଛନ୍ତି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆଜି କାହା ସହିତ କଥା ହେବି ନାହିଁ, ମୁଁ ସିଧା ପଳେଇଗଲି, କାଳେ ଆପଣମାନଙ୍କର ବିରୋଧ ହବ କାହିଁକି ପ୍ରମିଳା ମ୍ୟାଡ଼ାମ ଆସିଲେ ବୋଲି। ମୁଁ ସେଇଆ ଭାବିକି ସିଧା ଗଲି ଶାନ୍ତି ଅପାଙ୍କ ପାଖକୁ, ଦେଖା କରିକି ଆସିଲି। ଆସିଲା ବେଳକୁ ମୁଁ ସିଧା ପଳଉଥିଲି, ଆମର ଗୋପୀ ବାବୁ ବସ୍ତି ସୁରକ୍ଷା ମଞ୍ଚରେ ଆସିଛନ୍ତି। ସିଏ କହିଲେ ନାଇଁ ନାଇଁ, ଆଜି ତାଙ୍କର ଜାଗା ମିଶନରେ ମିଟିଂ ହଉଛି, ଆମେ ରହିବା ନାହିଁ, ପଳେଇବା, ପରେ ଆସିକି ଦବା। ସେ କଥା କହିଲା ବେଳକୁ ଆମର ଭାଇ ଦେଖିଲେ, କହିଲେ ନାଇଁ ନାଇଁ ଅପା କୁଆଡ଼େ ପଳଉଛନ୍ତି, ଆସନ୍ତୁ ଆପଣ ଦିପଦ କହିକି ଯିବେ। ଏଠି ମତେ ବହୁତ ଖୁସି ଲାଗୁଛି ଦୀର୍ଘ ଦିନ ପରେ ପୁଣି ଆମର ଏକତାକୁ ଦେଖି। ତ ଆଶା କରିବି ଜାଗା ମିଶନ ସମ୍ପର୍କରେ ଟିକିଏ କହିବି ବା ସୂଚନା ଦେବି। ଏଇ ଲିଫଲେଟ୍ ଆପଣମାନେ ଦେଖୁଥିବେ, ମୁଁ ଆସିଛି ବସ୍ତି ସୁରକ୍ଷା ମଞ୍ଚର ସମ୍ମିଳନୀ ହେଉଛି ଡିସେମ୍ବର 16, 17, 18। 16 ତାରିଖରେ ପୁରା ସମାବେଶ, ମାଷ୍ଟର କ୍ୟାଣ୍ଟିନରୁ ରାଲି ବାହାରିବ ବିଧାନସଭା ପାଖରେ, ରାଲି ଆସିବ ବିଧାନସଭାକୁ, ମାଷ୍ଟର କ୍ୟାଣ୍ଟିନ ଟୁ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ କ'ଣ ଯେ ସରକାର ଯୋଉ ଜାଗା ମିଶନ ଆଣିଛନ୍ତି, ହୋର୍ଡିଂ ମରାଯାଇଛି, ତୁରନ୍ତ ଜମି ଦେବାଟା କାର୍ଯ୍ୟକାରୀ କରନ୍ତୁ। ଏଇଟା ହେଉଛି ଆମର ଡିମାଣ୍ଡ। ତେଣୁ ଆପଣଙ୍କ ବସ୍ତିକୁ ଆହ୍ୱାନ କରିବୁ, ଏଠି କୌଣସି ଦଳ ନୁହେଁ, କୌଣସି ରାଜନୈତିକ ଦଳକୁ ଆମେ ଫୋପାଡ଼ି ଦେବା। ମୁଁ କମ୍ୟୁନିଷ୍ଟ, ଇଏ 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 ସିଏ ସିଏ ନୁହେଁ। ଆମର ଅଧିକାର ପାଇଁ ଆମେ ଯେଉଁମାନେ ଲଢ଼େଇ କରୁଛନ୍ତି, ବସ୍ତି ବାସିନ୍ଦାଙ୍କର ଅଧିକାର ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ଆମେ ସମସ୍ତେ ଗୋଟିଏ ପରିଚୟ ଯେ କି ବସ୍ତିରେ ରହୁଛନ୍ତି ବସ୍ତି ବାସିନ୍ଦା। ଆମେ ଆମର ପଣ୍ଡାକୁଦିଆ ବ୍ୟାନର ନେଇ ଆମେ ପହଞ୍ଚିବା ପାଇଁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଆପଣମାନଙ୍କୁ ନିବେଦନ କରୁଛି। ଗୋଟେ କଥା ହଉଛି, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ବସ୍ତି ସରକାର ଭାଙ୍ଗୁଛନ୍ତି, ନୂଆ ବସ୍ତି ଗୋଟେ ଭାଙ୍ଗିକି ଗୋଟେ ଗଢୁଛନ୍ତି, ଇଏ ହଉଛି ସରକାରଙ୍କର ଐତିହାସିକ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏତେ ବର୍ଷ ପରେ ସରକାର ମାନିଛନ୍ତି ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହିଛନ୍ତି, ଆଉ ଜମି ଦେବା ପାଇଁ ମହାନଗର ନିଗମରେ ଘୋଷଣା କରିଛନ୍ତି। ଇଏ ପାଇଁ ଆମେ ମଧ୍ୟ ସ୍ୱାଗତ କରୁଛୁ ଏ କଥାକୁ, କିନ୍ତୁ ଏକୁ ତୁରନ୍ତ ସରକାର କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବିପତ୍ର ଦେବା, ଆଲୋଚନା କରିବା, ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର। ଆଉ ଗୋଟେ କଥା ହଉଛି, ୟା ଦେହରେ ଲେଖା ହେଇଯିବ ଦେଖିବେ, ଆମେ ଯଦି ସର୍ବନିମ୍ନ 1200 ସ୍କୋୟାର ଫୁଟ ଜମି ଦରକାର। 1200 ସ୍କୋୟାର ଫୁଟ ନହେଲେ ତାକୁ ବିଡିଏ ଆପ୍ରୁଭାଲ କରିପାରିବ ନାହିଁ। ବସ୍ତି ସୁରକ୍ଷା ମଞ୍ଚର ଦାବି ହେଉଛି ସର୍ବନିମ୍ନ 600 ବର୍ଗ ଫୁଟ ଜମି ହେଲେ ଜଣେ ରହିପାରିବ। ହଁ, ନାଇଁ, 400 ଦଉଛନ୍ତି, 450 ଦଉଛନ୍ତି, ତ ଆମର ହଉଛି 600। ଆଉ ଚାହିଁଲେ କରିପାରିବେ ସରକାର। ତେଣୁ ଆମେ ତାକୁ ଡିମାଣ୍ଡ ରଖିଛୁ, ଯଦି ବି ସେତିକି ହେଲା ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ଆପଣମାନେ ଜାଣିଛନ୍ତି, ବହୁ ସଂଘର୍ଷ କରିକି ତାରିଣୀ ଅରବିନ୍ଦ ନଗର ବସ୍ତିକୁ ଘର ଦିଆଯାଇଛି। 2017 ଘର ଦିଆଯାଇଛି ବିଏସୟୁପି ସ୍କିମ୍ରେ, Basic Service to Urban Poor। ଆମେ କହୁଛୁ ପରିବାର ସଂଖ୍ୟା ଅନୁସାରେ ସମସ୍ତଙ୍କୁ ଦିଆଯାଉ। ଯେଉଁମାନେ 18 ବର୍ଷର ପୁଅ ଝିଅ ଅଛନ୍ତି, ପରିବାର ସଂଖ୍ୟା ଅନୁସାରେ କ'ଣ ତାଙ୍କର ପାଞ୍ଚଟା ପୁଅ ବୋହୂ ଅଛନ୍ତି, ମାନେ ଇଏ ଶାଶୁ ଶ୍ୱଶୁର କୋଉଠି ରହିବେ? ତେଣୁ ପରିବାର ସଂଖ୍ୟା ଅନୁସାରେ ଦିଆଯାଉ। ଆପଣଙ୍କ କମିଟିକୁ ମୋର କେବଳ ଗୋଟେ ଅନୁରୋଧ କରିବି ଯେ ଡ୍ରୋନ୍ ସର୍ଭେକୁ ଆମେ ସ୍ୱାଗତ କରିବା, ଡ୍ରୋନ୍ ସର୍ଭେରେ ସହମତ ହେବା, କିନ୍ତୁ ଆଉ ଗୋଟେ ମଧ୍ୟ ବସ୍ତି କମିଟି ପକ୍ଷରୁ ଦାବି ରଖିବା ଫିଜିକାଲ ସର୍ଭେ କରିବା ପାଇଁ। ଫିଜିକାଲ ସର୍ଭେ କଲେ କ'ଣ ହବ? ମୋର ଜୀବିକା କ'ଣ? ମୁଁ ଅଟୋ ଚଲାଉଛି କି କାର ଚଲାଉଛି କି ବାବୁ ଘରେ କାମ କରୁଛି କି ନିର୍ମାଣ ଶ୍ରମିକ କାମ, ଜଣେ ଫିଜିକାଲ ସର୍ଭେ କଲେ ସବୁ ଜାଣିପାରିବ। ଯୋଉ ଡ୍ରୋନ୍ ସର୍ଭେ ହବ ତାର କାମ କ'ଣ? ସେ ଦେଖିବ ଏଇ ଏରିଆରେ ପ୍ରକୃତରେ ଲୋକ ରହୁଛନ୍ତି କି ନାହିଁ, ସେଇଆ ନା ନାହିଁ? କେତେଟା ଘର ବି କରିପାରିବନି, ଏଠି ଲୋକ ରହୁଛନ୍ତି ମାନେ ଜନବସତି। କିନ୍ତୁ ହଁ, ନାଇଁ ନାଇଁ ସାର୍, ଆମେ ଲୋକ ଜନବସତି ଆମର ଦେଖିବେ। କିନ୍ତୁ ଆମେ ତାପରେ ଏଟା ସରିଗଲା ପରେ ଆପଣ ସମସ୍ତଙ୍କୁ ଆମେ ଯିଏ ଯୋଉଠି ଅଛନ୍ତି, ଧରନ୍ତୁ କିଏ ଗୁପଚୁପ ବେପାର କରୁଛି, କିଏ ଦହିବରା କରୁଛି, କିଏ ଅଟୋ ଚଲାଉଛି, ଫିଜିକାଲ ସର୍ଭେ କରିବା ପାଇଁ। ଫିଜିକାଲ ସର୍ଭେ କ'ଣ? ଆପଣଙ୍କର ରାଜୀବ ଆବାସ ଯୋଜନାରେ ସର୍ଭେ ହେଇଛି, କିଛି ଲୋକ ବି ନୂଆ ବି ଆସିଛନ୍ତି, ରହିଛନ୍ତି। ସମସ୍ତଙ୍କୁ ଆମେ ଏଣ୍ଟ୍ରି କରିବା, କମିଟିରେ ଆମେ ଗୋଟିଏ ହବା, ମନ ଏକ କରିବା, ସଂଘର୍ଷ କରିବା ଆଉ ଆମ ଅଧିକାରକୁ ଆମେ ପାଇବା ପର୍ଯ୍ୟନ୍ତ ଆମେ ଯଦି ଏକା ହବା, ତାହେଲେ ଆମର କଥାଟାକୁ ଆମେ ଯୋଉ ଲକ୍ଷ୍ୟ ଆମେ ଚାହୁଁଛୁ, ବସ୍ତି ବାସିନ୍ଦା ତୁରନ୍ତ ପାଆନ୍ତୁ, ମଣିଷ ଭଳି ବଞ୍ଚନ୍ତୁ, ସ୍ୱାଭିମାନର ସହ ଚଳନ୍ତୁ, ତେଣୁ ସେ କଥା ଆମେ କରିପାରିବା। ଆଉ ଗୋଟେ କଥା ଦେଖିଥିବେ ଆପଣ, ଏବେ ଏଇ ଆପଣଙ୍କ ସାମ୍ନାରେ ସାଇ ପ୍ରସାଦ ବସ୍ତିରେ 6 ନମ୍ବର ମେଡିକାଲ ପାଖରୁ ଉଠେଇକି ଆଣିକି ଏଠି ରଖିଲେ। ଆପଣଙ୍କ ବସ୍ତିରେ କେତେ ବସ୍ତିକୁ ଆଣିକି ରଖିଛନ୍ତି ଆପଣମାନେ ବି ଜାଣିଛନ୍ତି। ଆପଣମାନେ କିଛି ନୂଆ ନୁହେଁ, ଆପଣମାନେ ସହଯୋଗ କରିଛନ୍ତି। ଯୋଉମାନେ ଆସିଲେ, ଜଗନ୍ନାଥ ସାହି ବସ୍ତି ଯେତେବେଳେ ଆସିଲା, ଏଠି ପୁରା ପାଣି ଖାଲ କାଦୁଅ, ସେ ବାତ୍ୟା ସମୟରେ ଆମେ ଏତିକି କାଦୁଅ ଭିତରେ ପଶିଥିଲେ। ତେଣୁ ଏତେ ସଂଘର୍ଷ ପରେ ଜାଗା ମିଶନ ଆସିଛି। ମହାନଗର ନିଗମରେ ଆପଣମାନେ ଜାଣନ୍ତୁ ଜମି କଥା ନଥିଲା। ତେଣୁ ସେଇଟା ହଉଛି ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନର ବିଜୟ, ନିଶ୍ଚିତ ଆନ୍ଦୋଳନର ବିଜୟ। ଆମକୁ ମାନିବାକୁ ପଡିବ, ସ୍ୱୀକାର କରିବାକୁ ପଡିବ। ଆଉ ସେ ଜମି ଆମେ ନବା, ସରକାରକୁ ନବା, ନବା ପର୍ଯ୍ୟନ୍ତ ଆମେ ଜଣେ କହିଲେ ଦେବେ ତାକୁ ଆମେ ଛାଡ଼ିଦେଲେ ହବ ନାହିଁ। ସମସ୍ତ ବସ୍ତି ବାସିନ୍ଦା ଦାବି ରଖିବା, ଏକ ହବା ଆଉ ପାଇବା ପର୍ଯ୍ୟନ୍ତ ସଂଘର୍ଷ ଯଦି କରିବା, ନିଶ୍ଚିତ ଭାବରେ ଆମେ ପାଇବା ବୋଲି ଆଶା କରୁଛୁ। ମୁଁ ଆଉ ଅଧିକ କିଛି କହିବି ନାହିଁ, ଏତିକି ସଜେସନ ଦେବି, ଆପଣମାନେ ସମସ୍ତେ 16 ତାରିଖ ଆପଣଙ୍କ କମିଟିକୁ ଆମର ଗୋଟେ ଅନୁରୋଧ, 16 ତାରିଖରେ ଆମେ ସମସ୍ତେ ଜାଗା ମିଶନରେ ଜମି ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରୁ ଲୋକ ଦାବିପତ୍ର ଦେବା ପାଇଁ ଆମେ ଯିବା। 16 ତାରିଖ ସମସ୍ତେ ସେଠି ଆମେ କହିବା ଆମର ଡ୍ରୋନ୍ ସର୍ଭେ ହେଇଯାଇଛି, ଆମେ ଯିବାନି, ଜାଗା ମିଶନ ହୋର୍ଡିଂ ଲେଖା ହେଇଯିବା ନା। ଆପଣମାନେ ଦେଖିଛନ୍ତି, ଏଠି ଯେତେବେଳେ ଆସିଲେ ଆମର ଫାର୍ମ ଗେଟ୍ ବସ୍ତି ବାଲା ଏଇଠି ଫୋପାଡ଼ି ଦେଲେ ନା ନାହିଁ? ତାପରେ ଲାଟ୍ରିନ୍ ବାଥରୁମ ହେଲା ନା ନାହିଁ? ପଣ୍ଡାକୁଦିଆରୁ ଯୋଉ ଆଣିଲେ, କୋଉ ଭଳି ପାଣି କାଦୁଅରେ ଏତିକି ଫୋପାଡ଼ି ଦେଲା ନା ନାହିଁ? ମୁଁ ଜଣେ ମଣିଷ, ଏତିକି କରି କାହିଁକି ଆମକୁ ନ ଦେବେ? ତେଣୁ ଆମର ସମୟ ଆସିଛି। ଆମେ ଜାଣିଛନ୍ତି, ଏଠି ଯୋଉମାନେ ବସିଛନ୍ତି ନୂଆ ଲୋକ ନୁହେଁ, ପୁରୁଣା ଲୋକ, ଆପଣମାନେ ଅନେକ ସବୁ ଦେଖିଛନ୍ତି, ଆଖିରେ ଦେଖିଛନ୍ତି। ତେଣୁ ମୋର ଆପଣଙ୍କର କଥା, ଆମେ ସମସ୍ତେ ଆପଣଙ୍କ ବସ୍ତି କମିଟିକୁ ଅନୁରୋଧ, ସେ ପ୍ରତ୍ୟେକ ପୁରୁଷ ମହିଳା ଆମେ ନିଜ ନିଜ ବସ୍ତି କମିଟି ନେଇକି ବିଧାନସଭା ରାଲିରେ ଯୋଗ ଦେବା। ଦ୍ୱିତୀୟ କଥା ହଉଛି 16 ତାରିଖ, 17 ତାରିଖରେ, 17 18 2 ଦିନ ଧରିକି ସମ୍ମିଳନୀ ଅଛି। ସେଇ 17 18 ଲୋହିଆ ଏକାଡେମୀରେ ହବ। ସମସ୍ତେ ଚାହିଁଲେ ଆପଣମାନେ ଯାଇପାରିବେ ନାହିଁ। 16 ତାରିଖ ସମସ୍ତେ ଯିବେ। 17 18ରେ ଆପଣଙ୍କର ଏଡାବଲ ବସ୍ତି, ଆପଣଙ୍କର ପୁରୁଷ ମହିଳା ମିଶିକି 10 ଜଣ ଯିବେ, 10ରୁ 11 ହବ ନାହିଁ। ତେଣୁ ମୁଁ ଚାହୁଁଥିଲି ଆଲୋଚନା କରିବା ପାଇଁ, ମୁଁ କହିଲି ନାଇଁ ନାଇଁ ପୁଣି ପରେ ଆସିବା। ତ ଏଇ କଥା କହିଲା ବେଳକୁ ମୁଁ ଯାଉ ଆପଣ ଡାକିଥିବାରୁ ଧନ୍ୟବାଦ। ମୁଁ କହିଲି କାହିଁକି କିଏ ଗୋଟେ ଭାବିବ ଯେ ଆମେ ଜାଗାଟା ପାଇଯାଇଥାନ୍ତୁ, ମାଡ଼ ପାଇଲେ ବୋଲି ଆମେ ପାଇଲୁନି, ତେଣୁ ଆମେ ସେଇଥିପାଇଁ ପଳଉଥିଲୁ। ତେଣୁ ଆମେ ଆପଣଙ୍କ ଜମି ପାଇଲା ପର୍ଯ୍ୟନ୍ତ ବସ୍ତି ସୁରକ୍ଷା ମଞ୍ଚ ଆପଣଙ୍କ ସହିତ ରହିଛି, ରହିବ ମଧ୍ୟ। ଏ ଲଢ଼େଇ ଆପଣଙ୍କର ନୁହେଁ, ଏ ଲଢ଼େଇ ସମଗ୍ର ବସ୍ତି ବାସିନ୍ଦାଙ୍କର। ସମସ୍ତ ବସ୍ତି ବାସିନ୍ଦା ଲଢ଼େଇ କରିବା ଆଉ ଜାଗା ମିଶନରେ ଜମି ସରକାରଙ୍କୁ ନବା, ଏଇ ହେଉଛି ଆହ୍ୱାନ। 17 18ରେ ଆପଣମାନେ କନଫରେନ୍ସରେ ଯୋଗ ଦେବେ। ସମ୍ମିଳନୀରେ ଯୋଉ ହବ ଯେ ଆମର ତରିକା କ'ଣ ହବ, ଆମେ କୋଉ ଦିଗରେ ଯିବା, ତେଣୁ ଏଇ ଯୋଉ ସାଙ୍ଗଠନିକ ଆଲୋଚନା ହବ ସେଥିରେ ଆପଣମାନେ ଯିବେ। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ବସ୍ତି ସୁରକ୍ଷା ମଞ୍ଚର ପଣ୍ଡାକୁଦିଆ ବସ୍ତି ବସ୍ତି ସୁରକ୍ଷା ମଞ୍ଚ ସହିତ ଅଛି, କମିଟିଗତ ଭାବରେ ଅଛି, କିନ୍ତୁ ଏବେ ଏବେ କେହି ନାହାନ୍ତି। ସମ୍ମିଳନୀ ଆରମ୍ଭ ହେଇଗଲେ ଆମକୁ ରିନ୍ୟୁଆଲ କରିବାକୁ ପଡ଼ିବ। ଯେମିତି ଆମେ ସକାଳେ ଖାଇଥିଲେ ପୁଣି ଖରାବେଳେ ଖାଇବା ନା ନାହିଁ, ଏଇଠୁ ଗଲା ପରେ ପୁଣି ଖାଇବା ନା ନାହିଁ। ତେଣୁ ପୁଣି ଥର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣଙ୍କ କମିଟିକୁ ଆମେ ଗୋଟେ ଫର୍ମ ଅଛି ଦେଇକି ଯିବୁ, ଫର୍ମ ପାଇଥିବେ ମଧ୍ୟ ଆପଣମାନେ, ଯଦି ନ ପାଇଛନ୍ତି ଦବୁ। ଆପଣମାନେ ପୁଣି ଥରେ ରିନ୍ୟୁଆଲ କରିକି ଯେ ଆମର ଏତିକି ପରିବାର ସଂଗଠନ, ଆମେ ଆମେ ଦେଖିଛୁ କିଏ କାହା ସହିତ ଗଲା ଆମର ଯାଏସ ନାହିଁ। ଆମେ ଯେହେତୁ ବସ୍ତିରେ ରହୁଛନ୍ତି, ଆମର ପରିଚୟ ଯଦି ଗୋଟିଏ ନେବା, ଆମେ ଗରିବ ଲୋକ, ଆମେ ଏକାଠି ହେଇପାରୁନାହାନ୍ତି, କାହିଁକି ହେଇପାରୁନାହାନ୍ତି? ତେଣୁ ଆମେ ଯଦି ଏକାଠି ହେବା, ଏଇ ଆହ୍ୱାନକୁ ନେବା, ନିଶ୍ଚିତ ଭାବେ ଆପଣଙ୍କ ଆନ୍ଦୋଳନ ସହିତ ଆମେ ରହିବୁ, ଶେଷ ପର୍ଯ୍ୟନ୍ତ ରହିବୁ। ସମସ୍ତଙ୍କୁ ଗୋଟି ଗୋଟି କରି ଆମର ମନେ ପଡୁଛି ବହୁ କଥା। ଆମେ ମାଉସୀ କାନ୍ଦୁଥିଲେ, ଆମେ ଦୀପ କଥା ଭାବୁଥିଲେ, ସମସ୍ତେ ଜାଣିଛନ୍ତି, ଶିବରାମକୁ ମଧ୍ୟ ଜାଣିଛନ୍ତି। ତେଣୁ ଆମେ କାନ୍ଦିଲେ କିଛି ହବ ନାହିଁ, ଆମକୁ ଲଢ଼େଇ କରିବାକୁ ପଡିବ, ଆଗକୁ ଯିବାକୁ ପଡିବ। ଏହି ଆହ୍ୱାନ ଦେଇ ପୁଣି ଥରେ ମୁଁ ମୋ ସହିତ ସମସ୍ତଙ୍କୁ ଥରେ ସ୍ଲୋଗାନ ଦେବେ। ମୁଁ ବେଶୀ ସମୟ ନେବି ନାହିଁ, ଖାଲି ସ୍ଲୋଗାନ ଦେବି, ସମସ୍ତେ ହାତ ଟେକି ସ୍ଲୋଗାନ ଦେବ, ତାପରେ ଆମେ ଯିବୁ ଆପଣଙ୍କର ମିଟିଂ କରିବେ। ଆରେ ଇନକଲାବ ଜିନ୍ଦାବାଦ, ଆରେ ଇନକଲାବ ଜିନ୍ଦାବାଦ, ଆରେ ଇନକଲାବ ଜିନ୍ଦାବାଦ, ପଣ୍ଡାକୁଦିଆ ବସ୍ତି ବାସିନ୍ଦାଙ୍କ ଏକତା ଜିନ୍ଦାବାଦ, ଆରେ ପଣ୍ଡାକୁଦିଆ ବସ୍ତି ବାସିନ୍ଦାଙ୍କ ଏକତା ଜିନ୍ଦାବାଦ, ଆରେ ଜାଗା ମିଶନରେ ତୁରନ୍ତ ଜମି ଦେବା ଆମର ଦାବି, ଆରେ ଜାଗା ମିଶନରେ ତୁରନ୍ତ ଜମି ଯୋଗାଇ ଦେବା ଆମର ଦାବି, ଆରେ ଦୁନିଆର ବସ୍ତି ବାସିନ୍ଦା ଏକ ହୁଅ, ଆରେ ସମସ୍ତ ବସ୍ତି ବାସିନ୍ଦା ଏକ ହୁଅ, ଆରେ ବସ୍ତି ବାସିନ୍ଦା ଏକ ହୁଅ, ଜାଗା ମିଶନରେ ଜମି ଦେବା ଆମର ଦାବି, ତୁରନ୍ତ ଜାଗା ମିଶନରେ ଜମି ଦେବା ଆମର ଦାବି, ବସ୍ତି ସୁରକ୍ଷା ମଞ୍ଚର ତୃତୀୟ ସମ୍ମିଳନୀ ସଫଳ ହେବ, ବସ୍ତି ସୁରକ୍ଷା ମଞ୍ଚର ତୃତୀୟ ସମ୍ମିଳନୀ ସଫଳ ହେବ। ଆରେ ମରିବା ପଛେ ଟଳିବା ନାହିଁ, ଘର ଭାଙ୍ଗିବାକୁ ଦେବା ନାହିଁ, ଆରେ ମରିବା ପଛେ ଟଳିବା ନାହିଁ, ଘର ଭାଙ୍ଗିବାକୁ ଦେବା ନାହିଁ, ଆରେ ରକ୍ତ ଦେବା ପଛେ ବସ୍ତି ଭାଙ୍ଗିବାକୁ ଦେବା ନାହିଁ, ଆରେ ରକ୍ତ ଦେବା ପଛେ ବସ୍ତି ଭାଙ୍ଗିବାକୁ ଦେବା ନାହିଁ, ଆରେ ବିନା ଥଇଥାନରେ ଇଞ୍ଚେ ଜାଗା ଛାଡ଼ିବା ନାହିଁ, ଜାଗା ମିଶନରେ ତୁରନ୍ତ ଜମି ଯୋଗାଇ ଦେବା ଆମର ଦାବି, ପଣ୍ଡାକୁଦିଆ ବସ୍ତି ବାସିନ୍ଦାଙ୍କ ମା ଭଉଣୀଙ୍କ ଏକତା ଜିନ୍ଦାବାଦ, ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଧନ୍ୟବାଦ। ଧନ୍ୟବାଦ ଅପା, ଆପଣ ବହୁମୂଲ୍ୟ ଦେଇଥିବାରୁ ଏବଂ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆପଣ ବିଶେଷ କହିଲେ ଏବଂ ଜାଗା ମିଶନ ବିଷୟରେ ବହୁତ କିଛି କହିଲେ, ତେଣୁକରି ଆପଣଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ ଆମ ମନରେ ପ୍ରଶିକ୍ଷଣ ସୃଷ୍ଟି ହେଲା, ଆମେ ନିଶ୍ଚୟ ଆମ ହକ୍ ଅଛି ସରକାରଙ୍କ ଠାରୁ ଆମେ ଜମି ଖଣ୍ଡେ ପାଇବା, ସେଇ ଜାଗାରେ ଆମେ ଘର ଘର ରହିବା ଏବଂ କାମ କରି ଚଳିବା, ଭଲ ରହିବା। ସହରରେ ଯେମିତି ସମସ୍ତେ ଚଳୁଛନ୍ତି ସହରବାସୀ ମାନେ, ତେଣୁ ଆମେ ବି ବସ୍ତି ବାସିନ୍ଦା ନୁହଁ, ଆମେ ବି ସେମାନଙ୍କ ସହିତ ଜଣେ ସମାନ ମଣିଷ, ଆମେ ବି ହସ ଖୁସି ରହିପାରିବା, ଆମେ ସବୁ ଜିନିଷ ବ୍ୟବହାର କରିପାରିବା। ତେଣୁକରି ଅପାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ। ଏହାପରେ ପରେ ଆମ ଜାଗା ମିଶନ ତରଫରୁ ବିଏମସି ର ସବୁ ଷ୍ଟାଫ୍ ଆସି ପହଞ୍ଚିଯିବେ, ତାପରେ ଡ୍ରୋନ୍ ସର୍ଭେ ହେବ, କେହି ଘରକୁ ଯାଇନଥିବେ, ଆଉ 10-20 ମିନିଟ୍ ଅପେକ୍ଷା କରନ୍ତୁ।